শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত দশম স্কন্ধ দ্বারকা লীলা চতুর্পঞ্চাশত অধ্যাୟ। ଜରାସନ୍ଧର ଭୟେ ହରି ନିର୍ମାଣୀ ଦ୍ୱାରକା ନଗରୀ, ତହିଁ ରଖିଲେ ନିଜ ଜନେ। ଏହା ବର୍ଣ୍ଣିତ 54। ଶ୍ରୀ ଶୁକବାଚ ଏବେ ହୋ ଶୁଣ ନରନାଥ, ଗୋବିନ୍ଦ ରାମର ଚରିତ। କୃଷ୍ଣ ଯେ କଂସକୁ ମାଇଲେ, ତାହାର ବେନି ନାରୀ ଥିଲେ। ଅସ୍ତି ପ୍ରାପତି ନାମେ ଦୁଇ, ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା, ଜରାସନ୍ଧର ସେ ଦୁହିତା। କାନ୍ଦି କହିଲେ ପିତାଗେ, ନିଜ ଜନନୀ ଘେନି ସଙ୍ଗେ। ହୋତା ତ ବସୁଦେବ ପୋଏ, ଆମ୍ଭର ସ୍ୱାମୀ କଲେ କ୍ଷୟେ। କେମନ୍ତେ ବଞ୍ଚିବୁ ଯେ ଦିନ, ଆମ୍ଭର କର୍ମ ବଡ଼ହୀନ। ବେନି ଦୁହିତା ବାଣୀ ଶୁଣି, କୋପେ ବୋଲଇ ନୃପମଣି। ଯାଦବ ବଂଶେ କୃଷ୍ଣ ରାମ, ଇସିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁ ବଂଶ ଥିଲେ, ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି, ଏ ଭୂମି ଅଯାଦବ କରି। ଯେତେ ଜୀବନ ମୋର ସ୍ଥିର, କୋପେ ବୋଲଇ ନୃପବର। 23 ଅକ୍ଷୋହିଣୀ ସଙ୍ଗେ, ବଳ ସାଜିଲା ଚତୁରଙ୍ଗେ। ଶବଦେ କମ୍ପେ ମହିସ୍ଥଳୀ, ବାହାର ହୁଏ ମହାବଳୀ। ରଜନୀ ଅଥିବେନି ଘଡ଼ି, ମଥୁରାପୁର ଯାଇ ବେଢ଼ି। ରୁନ୍ଧିଲା ଅଷ୍ଟ ଦିଗେ ପଥ, ଅଛିତ୍ରେ ନ ବହେ ମରୁତ। କୃଷ୍ଣ ଦେଖିଲେ ଜରାବଳ, ଯେସନେ ସମୁଦ୍ରେ ଉଲ୍ଲୋଳ। ପ୍ରଳୟ କାଳେ ଜଳ ରାଶି, ଭୂମି ଗଗନେ ଯେହ୍ନେ ଗ୍ରାସୀ। ଦେଖି ମଥୁରାପୁର ଜନ, ଡାକନ୍ତି ରଖ ଭଗବାନ। ନିଶ୍ଚୟ ଗଲୁ ଆଜ ନାଶ, ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦଇବ ସୁମରି, କେବଳ ରଖ ନର ହରି। ଏମନ୍ତେ ମଥୁରାର ପ୍ରାଣୀ, ଦେଖି ଭାଳନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ, ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ, ଯାଦବ ବଂଶେ ଦେହ ବହି। ଏଣେ ସେ ପ୍ରୟୋଜନ ମୋର, ନାସିବି ଅବନୀର ଭାର। ଏ ବଳ ସଂହାର ମୁଁ କରି, କିଞ୍ଚିତେ ଭୂମି ଭାରା ହରି। ଜରାସନ୍ଧର ତୁଲେ ରଣ, ଦେଖି ଗଗନେ ସୁରଗଣ। ଆନନ୍ଦେ ହୋଇବେ ହରସ, ସଂସାରେ ଥିବ ମୋର ଯଶ। ଭୂମିରେ ଯେତେକ ନୃପତି, ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷୋହିଣୀ ବଳ, ଭାରେ ଧରଣୀ ଟଳମଳ। ଜରା ଜୀବନ ମାତ୍ର ଥୋଇ, ଏ ବଳ ସଂହାରିବି ମୁହିଁ। ମୁଣ୍ଡ ମୁଣ୍ଡାଇ ଅବହେଳେ, ଗଳାଇ ଦେବି ଜାନୁ ତଳେ। ଏ ଅପମାନେ କ୍ରୋଧେ ମାନି, ପୁଣି ଆସିବ ବଳ ଘେନି। ଏମନ୍ତେ ଅଷ୍ଟାଦଶ ବାର, ଏହାର ତୁଲେ ମୋ ସମର। ଏମନ୍ତେ ଅବନୀର ଭାର,
ଥୋକାଏ ହୋଇବ ସଂହାର, ଦୁଷ୍ଟ ନାସ୍ତିକ ବଳ ନାଶୀ, ସାଧୁ ଜନଙ୍କୁ ମୁଁ ଆଶ୍ୱାସୀ। ଅଧର୍ମ ନାଶୀ ଧର୍ମ ଥୋଇ, ଏଥି ନିମନ୍ତେ ମୋର ଦେହି, ଏମନ୍ତ ଚିତେ ପରିମାଣି, ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନିରଥ, କୃଷ୍ଣ ସନ୍ନିଧେ ଉପଗତ, ଆଦିତ୍ୟ ପ୍ରାୟ ତେଜ ଦିଶି, ବେନି ସାରଥି ଛନ୍ତି ବସି। ଦିବ୍ୟ ଆୟୁଧ ବାଣ ଦୀକ୍ଷା, ସରକ ଦଣ୍ଡ ଦେହ ରକ୍ଷା, ବିଷ୍ଣୁର ନିଜ ଶସ୍ତ୍ରମାନ, ଦେଖି ଆନନ୍ଦ କୃଷ୍ଣ ମନ। ରାମର ବଦନ ନାଇଁ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ହେ ରାମ ଦେଖ ଜରାସନ୍ଧ, ଦୁଷ୍ଟ ସ୍ୱଭାବେ ବଡ଼ ମନ୍ଦ। ଏହାର ବଳ ନାଶ କରି, ମଥୁରା ଜନଙ୍କୁ ଧରି, କେବଳ ଜରାସନ୍ଧ ଥିବ, ଅନେକ ସୈନ୍ୟ ଏ ଆଣିବ। ଏଠାରେ କରିବା ସଂହାର, ଯୁଝିବା ଅଷ୍ଟାଦଶ ବାର, ଏବେ ରଥେ ବିଜେ କର, 23 ଅକ୍ଷୋହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ, ହଳ ମୁଷଳ ନାନା ଅସ୍ତ୍ର, ଜରାର ସୈନ୍ୟ ବଳ ଦେଖ, ଯାଦବେ ହୋଇଲେ ନିରକ୍ଷ। ମେଦିନୀ ଭାରା ନାସିବାରେ, ଆମ୍ଭେ ଯେ ଜନ୍ମ ମଞ୍ଚପୁରେ, ଏତେ ବିଚାରିବେନି ଭାଇ, ରଥେ ବସିଲେ ବେগে ଯାଇ। ସମର କରିବା ନିମନ୍ତେ, ବିବିଧ ଅସ୍ତ୍ର ଘେନି ହସ୍ତେ, ଉଗ୍ରସେନର ବଳ ଘେନି, ବାହାର ହେଲେ ଭାଇ ବେନି। ଶଙ୍ଖ ଶବଦ କଲେ ହରି, ଶବଦେ 10 ଦିଗ ପୁରୀ, ଦାରୁକ ନନ୍ଦୀ ଘୋଷ ରଥେ, ଅଶ୍ୱ ଦଉଡ଼ି ଘେନି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି, ଜୟ ଶବଦେ ସୁର ମୁନି, ପୁଷ୍ପ ବରଷି ସ୍ତୁତି କରି, ରଥେ ବସିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଶୁଣି, ବଳ 23 ଅକ୍ଷୋହିଣୀ, ହୃଦୟ କମ୍ପିଲା ବିକଳେ, ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଜରା ବସିଲା ଏକ ରଥେ, ଆବରି ଗୋବିନ୍ଦର ପଥେ, କୃଷ୍ଣଙ୍କୁ ଚାହିଁ ମହାବଳୀ, ବୋଲଇ ବାମ ଭୁଜ ତୋଳି। ତୁ କୃଷ୍ଣ ପୁରୁଷ ଅଧମ, ତୁ କାହୁଁ ଜାଣିବୁ ସଂଗ୍ରାମ, ବାଳକ ହୋଇ ରଣେ ସଜ, ମୁଖେ ନ ପାଉଁ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ, ଲୋକେ ହସିବେ ମୋତେ ଭଲେ, ଗୁପତେ ବନ୍ଧୁ କଲୁ ନାଶ, ତୋର ମଉଳା ବୀର କଂସ। ତୋହର ବଦନ ନ ଦେଖି, ପଳା ତୁ ସମର ଉପେକ୍ଷି, ହେ ରାମ ତୁଜେ ବଳିୟାର, ସଂଗ୍ରାମେ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ, ସଂଗ୍ରାମ କର ମୋର ତୁଲେ, ମୋହର ବାଣେ ପ୍ରାଣ ଦେଇ, ଗଗନ ପଥେ ଯାଅ ତୁହି। କିଅ ବା ମୋତେ କର ନାଶ, ସଂସାର ଥିବ ତୋର ଯଶ, ଜରାସନ୍ଧର ବୋଲ ଶୁଣି, ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ, ଚାହିଁଲେ ଜରାର ବଦନ,
ଶୁଣ ମଗଧ ମହିପତି, କହଇ ଏଥିର ଯୁକତି। ଶୌର୍ଯ୍ୟ ବଳ ଯାର ଥାଇ, ସଂଗ୍ରାମ ମଧ୍ୟେ ସେ ଦେଖାଇ। ଆତ୍ମ ପ୍ରଶଂସା ଆତ୍ମ ମୁଖେ, ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନ ରହିବେନି ଲୋକେ, ମରଣେ ପଡ଼ନ୍ତି ନରକେ। ଆପଣା ମରଣ ନ ଜାଣୁ, ମୁଖେ ଅଶୁଭ କିମ୍ପା ଭଣୁ। ମରଣ କାଳେ ତୋର ବାଣୀ, ଆମ୍ଭର କର୍ଣ୍ଣେ ତା ନ ଶୁଣି। ଶୁକ ବୋଲନ୍ତି ଶୁଣ ରାଏ, କୋପ ବସିଲା ଜରା ଦେହେ। ଦନ୍ତେ ଅଧର କାମୋଡ଼ିଲା, କୃଷ୍ଣ କୁମାରରେ ବୋଇଲା। ତକ୍ଷଣେ ରଥ ଗଜ ଯୁଥ, ରୁନ୍ଧିଲେ ରାମ କୃଷ୍ଣ ପଥ। ପବନେ ରେଣୁ ମେଘ ଜେହ୍ନେ, ଅଦିତ୍ୟ ଆଚ୍ଛାଦେ ଗଗନେ। ମଥୁରା ପୁର ନର ନାରୀ, ଆରୋହୀ ଜଗତି ଅଟାଳି। କେ ବୃକ୍ଷେ ଉଠି ଦୃଷ୍ଟି ଦେଇ, ରାମ ଗୋବିନ୍ଦ ରଥେ ଚାହିଁ। ସଂଗ୍ରାମେ ନଦୀ ଶିଲା ରଥ, ପଡ଼ି ହୋଇଲେ ମୋହଗତ। କାନ୍ଦନ୍ତି କୃଷ୍ଣ ନାମ ଧରି, ତାହା ଜାଣିଲେ ନରହରି। ଜରା ସଇନି ମେଘ ପ୍ରାଏ, ବାଣ ବରଷେ କୃଷ୍ଣ ଦେହେ। ଅସୁର ବାଣେ ଚାରି ପଥେ, ଆପଣା ନିଜ ବଳ ଯେତେ। ମୂର୍ଚ୍ଛିତ ଦେଖି ନରହରି, ସାରଙ୍ଗ ଧନୁ કરે ଧରି। ଗୋବିନ୍ଦ କଲେ ଗୁଣ ଘୋଷ, ଶବଦ ପୁରେ 10 ଦିଶ। କନ୍ଧେ ଯେ ଥିଲା ବେନି ତୁଣ, ତହୁଁ ଘେନିଲେ ତୀକ୍ଷ୍ଣ ବାଣ। ଗୁଣେ ବସାଇ ଦେବରାଏ, ଧନୁ ଟାଣିଲେ କର୍ଣ୍ଣ ଯାଏ। ମନ୍ତ୍ର ଉଚାରି କୋଟି କୋଟି, ଗୋବିନ୍ଦ କଲେ ସରବୃଷ୍ଟି। ରଥ କୁଞ୍ଜର ବାଜି ନର, ବାଣେ ଛେଦିଲେ ଚକ୍ରଧର। ଅନଳ ଚକ୍ର ପ୍ରାଏ ବାଣ, କୃଷ୍ଣ ବିନ୍ଧିଲେ ପୁଣ ପୁଣ। କୃଷ୍ଣର ବାଣ ନିରନ୍ତରେ, ପଡ଼ିଲା ଗଜ ବାଜି ଶିରେ। ରଥି ପଦାତି ମୁଣ୍ଡ ଛିଡ଼ି, ପଡ଼ିଲେ ରଣଭୂମି ମାଡ଼ି। ଧ୍ୱଜ ସାରଥି ତୁଲେ ରଥ, ରଣେ ପଡ଼ିଲେ ଯୁଥ ଯୁଥ। ପଦାତି ରଣେ ଛନ୍ତି ପଡ଼ି, ଭୁଜ ଚରଣ କନ୍ଧ ଛିଡ଼ି। ଆନନ୍ଦେ ସୁକ ମୁନି କହେ, ଶୁଣ ପରୀକ୍ଷା କୁରୁ ରାଏ। ନର କୁଞ୍ଜର ଶିର ଛିଡ଼ି, ରୁଧିର ନଦୀ ବେଗେ ବଢ଼ି। ଶତ ସହସ୍ର ଧାରା ପରି, বিষম তরঙ্গ লহরী, গভীর ঘোর নাদ পুণ, রাজন সাবধানে শুণ। ভুজে ভাসন্তি সর্প প্রায়ে, পুরুষ শির কুর্ম কিয়ে। কহলে হস্তি দেহ ভাসি, নদীর কুদ প্রায় দিশি। কুম্ভীর প্রায় কোটি কোটি, তুরঙ্গ দেহ জাতি ঘটি। মিনঙ্ক প্রায় করউর, বাଳ ভাসই জেহ্নে দল। তরঙ্গ প্রায় ধনুর্গুণ, আয়ুধ জেহ্নে বৃক্ষ তৃণ। খড়গ চর্ম উর্মি মাଳ, ঘোর গভীর অন্তরাଳ। মণিয়ে ভেক প্রায় দিশি, রুধির সঙ্গে জাতি ভাসি। বালুকা প্রায় ক্ষুদ্র মণি,
ଶୁଣ ରାଜନ ଯୁଦ୍ଧବାଣୀ, ରୁଧିର ଜଳେ ନଦୀ ଗଣେ, ବହିଲେ ଗୋବିନ୍ଦର ରଣେ, ଦେଖି ହସନ୍ତି ଦେବତାଏ, ସ୍ୱର୍ଗେ ଶୁଭିଲା ଜୟ ଜୟ। ମୁଷଳ ଘାତେ ହଳଧର, ଅନେକ ରଥ କଲେ ଚୂର, ଦେଖି ଅସୁର ବଳରାଏ, ଘୋର ପ୍ରଳୟ ସିନ୍ଧୁ ପ୍ରାଏ। କାହାର ବଳ ତାହା ସାଧି, ଦୁର୍ଗମ ଦୁସ୍ତର ଜଳଧି, ବସୁଦେବର ବେନି ପୋଏ, କିଞ୍ଚିତ ମାତ୍ରେ କଲେ କ୍ଷୟେ। ଜଗତେ ବୀର ସୁରପଣ, କିଞ୍ଚିତ ଶତ୍ରୁ ସଂହାରଣ, ଏ ତିନି ଭୁବନ କାରଣ, ମାୟା ମନୁଷ୍ୟ ନାରାୟଣ। ଲୀଳା ମାତ୍ର କେ ନରହରି, ଅନନ୍ତ ନାନା ରୂପ ଧରି, ସେ ମାୟାଧର ଯେତେ କୃତ୍ୟ, ମନୁଷ୍ୟ ଲୋକେ ବିପରୀତ। ଏମନ୍ତେରି ପୁକଲେ ନାଶ, ରହିଲା ଜର ସନ୍ଧ ଶେଷ, ଯେଣେ ଚାହଇ ନୃପମଣି, ଦେଖେ ରୁଧିର ତରଙ୍ଗିଣୀ। ରକତ ସିନ୍ଧୁ ଦଶ ଦିଶେ, ଦେଖଇ କେହି ନାହିଁ ପାଶେ, ରାମ ଗୋବିନ୍ଦ ବେନି ରଥେ, ସାରଙ୍ଗ ଧନୁ ହଳ ହସ୍ତେ। ଯେ ସନେ ନଟବର ଦୁଇ, ସଂଗ୍ରାମ ମଧ୍ୟେ ବେନି ଭାଇ, ଦୁର୍ଗମ ବଳ କରି ନାଶ, ରଙ୍ଗ ଅଧରେ ମନ୍ଦହାସ। ସିଂହକୁ ସିଂହ ଯେନେ ମାଡ଼ି, ଚରା ଛାଡ଼ିଲା ଘୋର ରଡ଼ି, ସଂଗ୍ରାମ ମଧ୍ୟେ ନରପତି, ଯେ ସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି। ଦେଖି ଧାଇଲେ ହଳଧର, ମୁଷଳେ କଲେ ରଥ ଚୂର, କେଶ ଧଇଲେ ବାମ ହସ୍ତେ, କୋପେ ଚାପିଲେ ଭୂମି ଗତେ। ଦେଖ ତାହାର କର୍ମ ଫଳ, ହେଳେ ନାସିଲେ ସର୍ବବଳ, ନର ବରୁଣ ପାଶ ଆଣି, ବନ୍ଧନ କଲେ ହଳ ପାଣି। ଦେଖି ଧାଇଲେ ଦେବହରି, ତାର ବନ୍ଧନ ବେଗେ ଫେଡ଼ି, ବୋଲନ୍ତି ଶୁଣ ଦେବରାଜ, ଏହାରେ ଅଛି ବଡ଼ କାର୍ଯ୍ୟ। ଏମନ୍ତ କହି ସୁଖ ଭୋଳେ, ଗଳାଇ ଦେଲେ ଜାନୁ ତଳେ, ଜୀବନ ଘେନି ପଳାଇଲା, ଡରେ ଅନେକ ଦୂର ଗଲା। ସ୍ୱଭାବେ ବୀର ମଧ୍ୟେ ଶ୍ରେଷ୍ଠ, କର୍ମେ ପାଇଲା ବଡ଼ କଷ୍ଟ, ପଥେ ବସିଲା ଲଜ୍ଜା ପାଇ, ଭାଳଇ ଚଉଦିଗ ଚାହିଁ। ଏ ଭୂମି ଭୋଗ ତପ ଫଳେ, ଭୁଞ୍ଜାଇବେନି ଭୁଜ ବଳେ, ମୁଁ ଏବେ ଘୋର ତପ କରି, ପୂଜିବି ଶଙ୍କର ଗୌରୀ। ଈଶ୍ୱର ତହୁଁ ବର ପାଇ, ଯଦୁଙ୍କୁ ସଂହାରିବି ମୁହିଁ, ରାମ ଗୋବିନ୍ଦ ମୋ ବୈରୀ। ନିଶ୍ଚେ ମାରିବି ତପ କରି, ଏମନ୍ତ ବିଚାରନ୍ତି ମନେ, ଆସି ମିଳିଲେ ବନ୍ଧୁ ଜନେ, ବୋଲନ୍ତି ରାଜା ମୁଖ ଚାହିଁ, ବିମନ ହେଉ କିସ ପାଇଁ। ଅର୍ଜିଲା କର୍ମ ବନ୍ଧ ଫଳେ, ରଣେ ହାରିଲୁ ଏକ ବେଳେ, ଯଦୁଙ୍କ ହସ୍ତେ ପରାଭବ, ଏକଥା ସଞ୍ଚିଲା ଦୈବ। କ୍ଷତ୍ରିୟ ଧର୍ମମୟୀ ତଳେ, ଜୟ ଜୟ ଯୁଦ୍ଧ କାଳେ, ଏମନ୍ତେ ଚିତ୍ତ ବୋଧ କରି, ରଥେ ତୋଳିଲେ ହସ୍ତ ଧରି,
ପଛେ ଗୋଡ଼ାନ୍ତି ବନ୍ଧୁ ଜନେ, ରାଜା ଚଳିଲା ଦୁଃଖ ମନେ। ଲାଜେ ନ ଚାହିଁ ଦଶ ଦିଶ, ରାତ୍ରେ ମିଳିଲା ନିଜ ଦେଶ। ଏବେ ହୋ ଶୁଣନୁ ପମଣି, ସଂଗ୍ରାମେ କୃଷ୍ଣ ହଳ ପାଣି। ଉଗ୍ରସେନର ଯେତେ ବଳ, ରଖିଲେ ମଦନ ଗୋପାଳ। ସକଳ ବିଷ୍ଣୁ ତେଜମୟେ, କ୍ଷତ ନହିଲା ତାଙ୍କ ଦେହେ। ରିପୁ ସାଗର ସୈନ୍ୟ ମାରି, ବିଜୟ କଲେ ନରହରି। ଦେବେ କରନ୍ତି ଜୟ ଧ୍ୱନି, ସ୍ତୁତି କରନ୍ତି ସୁର ମୁନି। ପୁଷ୍ପ ବରଷି ଜଳ ସଙ୍ଗେ, ନାଚନ୍ତି ସୁର ନାରୀ ରଙ୍ଗେ। ମଥୁରାପୁର ନର ନାରୀ, ମିଳିଲେ କରେ ଅର୍ଘ୍ୟ ଧରି। ସୁତ ମାଗଧେ ଯଶ ଭଣୀ, ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି। ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ, ଗୋବିନ୍ଦ ମଥୁରା ପ୍ରବେଶ। ଚନ୍ଦନ ଛେରା ମାର୍ଗେ ଦେଇ, ଉପରେ ତୋରଣା ଲମ୍ବାଇ। ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ, କରନ୍ତି ମଙ୍ଗଳ ଆରମ୍ଭ। ନାନା କୁସୁମ ଘେନି ନାରୀ, ପଥେ ବୁଲନ୍ତି ସ୍ତୁତି କରି। ରାମ ଗୋବିନ୍ଦ ବେନି ଭାଇ, ହରସ ନୟନରେ ଚାହିଁ। ମିଳିଲେ ଆପଣା ଭୁବନ, ସଙ୍ଗତେ ଉଗ୍ରସେନ ସୈନ୍ୟ। ଯୁଦ୍ଧେ ଜିଣିଲା ଧନ ଆଣି, ବୋଲନ୍ତି ପ୍ରଭୁ ପଦ୍ମ ପାଣି। ରାଜନ ଜିଣିଲୁ ସମର, ଏ ଧନ ଭଣ୍ଡାର ତୋହର। ଉଗ୍ରସେନକୁ ଧନ ଦେଇ, ପୁରେ ମିଳିଲେ କୃଷ୍ଣ ଯାଇ। କହନ୍ତି ବ୍ୟାସଙ୍କ ତନୟ, ଶୁଣ ସୁମନେ କୁରୁରାୟ। ଶପଥ 10-12 ଆଣି, ବଳ 23 ଅକ୍ଷୋହିଣୀ। ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା, ମାଗଧ ବେଳେ ନ ଜିଣିଲା। କୃଷ୍ଣର ଯେତେ ଯଦୁ ବଳ, ଯୁଦ୍ଧେ ଜିଣନ୍ତି ସର୍ବକାଳ। ଅଭେଦ୍ୟ ତାହାଙ୍କ ଶରୀର, ଏବେ ତୁ ଶୁଣ ଅନୁପବର। ଜରାସନ୍ଧର ଯେତେ କୃତ୍ୟ, ତୋତେ କହିଲି ଭାଗବତ। ଶପଥ 10-12 ହାରି, ପୁଣ ସାଜିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଜାଣି, ଭାଳନ୍ତି ମନେ ପରିମାଣି। କାଳ ଯବନ ବୀର ଥିଲେ, ଯଦୁ କୁଶଳ ନାହିଁ ଭଲେ। ଆଜ କରିବି ଦେବ କାର୍ଯ୍ୟ, ଗଞ୍ଜିବି ଯବନର ତେଜ। ଏତେ ବିଚାରି ଶୂନ୍ୟ ବାଟେ, ମିଳିଲେ ଯବନ ନିକଟେ। ଦେଖି ସାନନ୍ଦ ରୂପବର, ଉଜିଲା ବ୍ରହ୍ମାର କୁମର। କର ଯୁଗଳ ଦେଇ ଶିରେ, ନମିଲା ନାରଦ ପୟରେ। କାଳ ଯବନ ମୁଖ ଚାହିଁ, ମୁନି କହନ୍ତି ଖେଦ ବହି। ଯାଦବ ବଂଶେ ମହାବଳୀ, ଅଛନ୍ତି ରାମ ବନମାଳୀ। ଜରାସନ୍ଧର ଯେତେ ବଳ, ମାଇଲେ 17 ବେଳ। ତାହାଙ୍କ ସଙ୍ଗେ ଯୁଦ୍ଧ କରି, ତିନି ଭୁବନେ ନାହିଁ ସରି। ତୁଜେ ବୋଲାଉ ବଳିୟାର, ଯଦୁଙ୍କ ସଙ୍ଗେ ଯୁଦ୍ଧ କର। ଜରାହିଁ ସାଜି ଅଛି ଯୁଦ୍ଧେ, ପାରିଲେ ସାଧ ଏହି ମଧ୍ୟେ। ଆସ ମୋହର ସଙ୍ଗେ ତୁହି, କୃଷ୍ଣକୁ ଭେଟାଇବି ନେଇ।
କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ। କାଳ ଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ। ଯବନ ବଳ 3 କୋଟି ସାଜିଲେ ବନଗିରି ଘୋଟି। ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା 3 ପୁର କରି। ଯବନ ବଳ ଦେଖି ହରି କହନ୍ତି ରାମ କର ଧରି। ଦେଖ ଯାଦବ ବଳ କଷ୍ଟ ଦଇବ ଆଣି କଲା ହଟ। ମାଗଧ ଆସୁଅଛି ଏବେ ନିଶ୍ଚେ ଯାଦବ ନାଶ ଯିବେ। ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର ଆବୋରି। ଏମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ। ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ। ନିର୍ଜନେ ଦୁର୍ଗେ କଭିଆଇ ଧନ କୁଟୁମ୍ବ ତହିଁ ଥୋଇ। ଏଣେ କରି ବାରଣ ରଙ୍ଗ ହେମନ୍ତେ କହି ଶ୍ରୀରଙ୍ଗ। ଜଳଧି କୂଳେ କୃଷ୍ଣ ଯାଇ ବୋଲନ୍ତି ବରୁଣକୁ ଚାହିଁ। ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ ଏଥେ ମୁଁ କରିବି ବିଶ୍ରାମ। ଶୁଣି ଗୋବିନ୍ଦର ବଚନ ଛାଡ଼ିଲା 12 ଯୋଜନ। ଗୋବିନ୍ଦ ବିଶ୍ୱକର୍ମା ରାଇ ବୋଲନ୍ତି ତାର ମୁଖ ଚାହିଁ। ଦ୍ୱାରକା ନାମେ ଦିବ୍ୟପୁର ଦେବ ମାନବେ ଅଗୋଚର। ମଥୁରାପୁର ପ୍ରାୟ କର ଯେମନ୍ତ ଯାହାର ମନ୍ଦିର। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତ୍କ୍ଷଣେ। ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ପ୍ରାଣୀ ମନ। ଅତି ସୁସଞ୍ଚ ଉଚ୍ଚ ସାର ମେଢ଼ ଅଟ୍ଟାଳି ପୁର ଦ୍ୱାର। ହେମର ଯତ ତମ୍ବା ମହି ନାନା ଭୁବନ ପ୍ରକାଶଇ। ମହାମର୍କତ ପଦ୍ମରାଗ ନୀଳ ଲୋହିତ ପିତରଙ୍ଗ। ବ୍ରାହ୍ମଣ ଆଦି 4 ବନ ଯେ ଯାହା ବାସ୍ତୁ ଭିନ୍ନ ଭିନ୍ନ। ସୁଧର୍ମା ସଭା ପାରିଜାତ ଆଣି ସ୍ଥାପିଲା ସଚିକାନ୍ତ। ଯହିଁ ବସିଲେ ମର୍ତ୍ତ୍ୟ ଜନେ ଦେଶନ୍ତି ଦେବତା ସମାନେ। ବରୁଣ ଅଶ୍ୱ ଶ୍ୟାମ କର୍ଣ୍ଣ ମନ ପବନ ସମୀରଣ। ହେମନ୍ତ ଅଶ୍ୱ ଆଣି ଦେଲା ଗୋବିନ୍ଦ ଚରଣେ ପୂଜିଲା। ବାସବ ଆଦି ଦିଗପତି ନିଯୋଗେ ପୂଜିଲେ ଶ୍ରୀପତି। ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶିରି। ରଜନୀ ହୋଇଲା ପ୍ରଭାତ ବାହାର ହେଲେ ଗୋପୀନାଥ। କମଳ ମାଳ କଣ୍ଠେ ଦେଇ ଭୁଜ ଯୁଗଳେ ଶସ୍ତ୍ର ନାହିଁ। ସେ ହରି ପାଦେ ଦେଇଛି ତ କହିଲା ଦାସ ଜଗନ୍ନାଥ।